ବୁଝୁଛ ଅଛ ଦିଅର କଥା କ'ଣ ବୁଝୁଛ ଏ ଦିଅର ମନ ଏବେ ହେଲା ଉଛନ ଏ ପାରୁ ନାହିଁ ଜମା ସଇ ତମ ସାନ ଭଉଣୀ ସେ ତ ଆମରି ରାଣୀ ଏବେ ଦମୁ ତାକୁ ପାଣି ଚାନ୍ଦିନୀ ରାତି ସେ ଭାଗ୍ୟବାର ସେ ହୃଦୟ ରାତିର ତାରା ଏ ତମ ଭଉଣୀ ସେ ଦବ ନାହିଁ ଧରା କ'ଣ ହେଇଛି ପରା ଏ ତୁମ ଭଉଣୀର ହବୁ ବର ଏ ତାକୁ ଲବୁ ଆମେ ବାଲେଶ୍ୱର ଏ କ୍ଷୀର ଚରାରେ ଦବୁ ହାର ଥିଲା ଭାଇର ଶାଢ଼ୀ ହେଲା ଆମରି ରାଣୀ ଏ ଚଉଠି ରାତିରେ ଧରା ଦେଲା ନାହିଁ ମତେ ପରା ହେଇଥିଲା 16 ବୟସୀ ଏ ସିଏ ଥିଲା ଭାଇର ଶାଢ଼ୀ କଲା ନଡ଼ିଆ ଗଛର ନାଳି ଦେଖ ଆସି ଭଲ ମୋ ଭାଇ ଶାଢ଼ୀ ବଉଳ ଲୋ ନଈ ତଳେ ତଳେ ଭାଲୁ ହଳଦୀ ବାଟିଲୁ କାହାକୁ ଦେଲୁ ଭିଣେଇ ମନକୁ କାହିଁକି ନେଲୁ ବଉଳ ଲୋ ସଜନା ଗଛରେ ଅଠା ବରଷେ ଯିବନି ଖୁଜିବ ଖଟା ବଉଳ ଲୋ ସଜନା ଗଛର ନାଡ଼ି ଶାଢ଼ୀ ଖୋଜୁଥିଲା ସେ ବଢ଼ି ବଉଳ ଲୋ କଲା ନଈ ତଳେ ତଳେ ନୁଦ ଶାଢ଼ୀ ଶୋଇଥିଲା ଗହମ ନିଦ ନାଇଁ ମୁଁ ଯାଇ ହେଲା ଆଉ ଗୋଟେ ଶୁଣିବ ନା ଆଉ ଦିନ ସାଇଦେଲ ଶୁଣ କହିଲା ନଡ଼ିଆର ନାଳି ମୋ ଭାଇ ଶାଢ଼ୀ ହେଲା ନଡ଼ିଆର କତା ଶାଢ଼ୀ ମୋ ମୁକୁତା ନଡ଼ିଆର ଚୁଟି ଶାଢ଼ୀ ମୋର ପେଣ୍ଠି ହେଲା ଗଢ଼ିଆର କୋଉ ଶାଢ଼ୀ ଭଉଣୀ ମୋ ନୂଆ ବୋଉ ଯିବ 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 ଗାଡ଼ି ଶ୍ୱଶୁର ଘର ଦାଣ୍ଡକୁ ଯାଉ ଯାଉ ରହିଯିବ ଲୋ ଦାଣ୍ଡ ଦୁଆର ବନ୍ଧରୁ ଦୂରରୁ ଦେଖିବ ମୋ ଭାଇ ଶାଢ଼ୀ ମାରିଦେବି ତାକୁ କେତେ ରଙ୍ଗ କାଳି ହେଇଯିବ ମୋର ରାଣୀ ମୋ ଭାଇ ଶାଢ଼ୀ ନଡ଼ିଆରେ ଲାଗିଥାଉ ନାଳି ଶ୍ୱଶୁର ଘରରେ ପାଦ ଦଉ ଶାଢ଼ୀ ନିଅନ୍ତେ କି ଟାଣିଲୋ ଶାଢ଼ୀ ଭିଣେଇର ମନ ନିଅନ୍ତେ ସିଏ ଗ୍ଲାସରେ ପଣା ଦିଅନ୍ତେ ଇଏ ଶ୍ୱଶୁର ଘରରେ ଯେ ଶାଢ଼ୀ ଭିଣେଇ ଖାଇଲୋ ମାରିଲେ କାଳି ବିଚିତ୍ର ଏ ଶ୍ୱଶୁର ଘର ଶାଢ଼ୀମାନଙ୍କୁ ଦେଖି ମାଡୁଛି ଡର କଲା କୃଷ୍ଣ ଚୂଡ଼ା ରଙ୍ଗର ମୋ ଭାଇ ହ୍ୟାଲୋ ଶୁଣିଲ